ସଜାଇଛି ଆଜି ରହୁଥିଲା। लगे छात पर बस नड़िया आज उपा Saya berjauh. Dharma ready lah. Dharma ini ready. भजा भजा भी आ तला छोड़ भात सब रेडी खाए खाइदे गाड़ी टाणी पारे पास तो बड़ बांदर हाँ गुरुवार पास अंदर को नानी में दिया घरे घरे तोड़ गोटी कर कमे कलाड़ा प्रथम कविता करी मंडले डाला जतन फलमूल मंडले बाड़ा सुधा रथ कि नहीं मंडले कहला मनर जले मुनि बेगे चलीगला अरुआ चाउल जे आउ दुपट तकेरा ताहा नहीं जलाउनी मंडले धोइला उपदीप नई जो मंडपुट देला लक्ष्मी नारायण बुली स्मरण कला नमस्ते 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 नाग हरिण हरि नमस्ते नमस्ते नाग हरि मिठार न जाति न जान चंडार चाहिए घर पुणी चंडा भुणी
ଚଣ୍ଡାଳ ସାହିରେ ଘର ପୁଣି ଚଣ୍ଡାଳୁଣୀ କିଞ୍ଚିତେ ଭଗତି ମୋର ଘେନ କମଳିନୀ ଦାଣ୍ଡେ ଦାଣ୍ଡେ ଯାଉଥିଲେ ବିଷ୍ଣୁ ପାଟରାଣୀ ସେହି ନ ପାରିଲେ ଚଣ୍ଡାଳୁଣୀର ଦୟନୀ ପଦ୍ମଫୁଲ ଦେଖି ତାଙ୍କ ବଳିଲା ଶରଧା ଦୁଇ ପାଦ ଦେଇ ମାତା ପଦ୍ମେ ହେଲେ ଉଭା ଚଣ୍ଡାଳୁଣୀ ଘର ଗୋଟି ପାଇଲା କି ଶୋଭା ଲକ୍ଷ୍ମୀ ବିଜେ କରିଛନ୍ତି କି ଉପମା ଦେବା ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ଘର ଦର୍ଶନ ବୋଇଲି ଦୁଃଖ ନାସିବି ତୋହର ଚଣ୍ଡାଳୁଣୀ କହୁଅଛି ଶିରେ କର ଦେଇ କି ବର ମାଗିବ ମାଗ ମାଗି ନ ଜାଣଇ ଗୋକୁଷ୍ଟକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଇ କୁବେର ସମାନ ଧନ ଦେବୁ ମାତ ତୁହି କୋଳକୁ ନନ୍ଦନ ଯେ ହତକୁ ସୁନା ଗାଇ ଚାରି ଯୁଗେ ବସିବି ଅମର ବର ପାଇ ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ଭାଇ ଏ ସମସ୍ତ ବର ତତେ ଦେଇ ତ ପାରଇ ଅମର ବର ଦେବାକୁ ଶକ୍ତି ନାହିଁ ମୋର ଏହି ବର ମାଗିଲୁ ତୁ କେମନ୍ତ ପ୍ରକାର ଯେତେ ଦିନ ଯିଥିବୁ ଅସୁଯୋଗ ଭୁଞ୍ଜିବୁ ଅନ୍ତକାଳେ ଯାଇ ବିଷ୍ଣୁ ପଣ୍ଡରେ ପଶିବୁ ମୋହର ଏ ବ୍ରତ କରୁଥିବୁ ସବୁଦିନ ଲକ୍ଷ୍ମୀ ନାରାୟଣ ପାଦେ ଥିବ ତୋର ମନ ଶୁଣ ହେ ନାରଦ ଏଣେ ହରିବର ରାମ ମୃଗୟା ନିମନ୍ତେ ଯାଇଥିଲେ ଘୋରବନ ଯୋଗ ବଳେ ବଳରାମ ଏକଥା ଜାଣିଲେ ଡାକି କରି ହାଡ଼ି ଘରେ ଥିବ ଲକ୍ଷ୍ମୀ ପାଣ ଘରେ ଥିବ ସ୍ନାନ କରିଣ ବଡ଼ ଦେଉଳେ ପଶିବ ଏହି ରୂପେ ସବୁଦିନେ ଦେଉଳେ ପଶୁଛି ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି ଦରିଦ୍ର ଭଞ୍ଜନୀ ନାମ ଜଣୁ କହିଅଛି ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସେହି ସୁଦଶା ନାମରେ ଏକ ବ୍ରତ ଯେ ତାହାର ଏହି ପଚେ ଚଣ୍ଡାଳୁଣୀକୁ ଜଇ ପୟର ଭାରିଟାରେ କାର୍ଯ୍ୟ ଯେବେ ଅସରିବ ନାହିଁ ଚଣ୍ଡାଳ ସାହିରେ ନଗ୍ର ତୋଳ ବେଗେ ଯାଇ ଆମ୍ବ ଭାତ ମାନି ତାକୁ ଦିଅ ଘଉଡ଼ାଇ ଏପରି ଘରଣୀ ଥିଲେ ଭଲ ଗତି ନାହିଁ ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା ଲକ୍ଷ୍ମୀ ପରି ଭାଇ ଯାକୁ ଆଉ କି ପାଇବା ସେ ଯେବେ ଦୋଷ କରିଛି ଏମନ୍ତ କରିବା ଛୋଟପୁର ଲୋକଙ୍କୁ ହକାଳି ଅଣାଇବା 5 ଲକ୍ଷ ଟଙ୍କା ଦେଇ ଜାତି କରାଇବା ଆଉ ବେଳେ ତାର ଯଦି ଅନିତ ଦେଖିବା ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ ଏକଥା ପ୍ରମାଣ ତୁମ୍ଭେ ଶୁଣ ଦୁଷ୍ଟ ଭାଇ ନ ଜାଣି ଯେ ଦୋଷ କରେ ସିନ୍ଦୁରାଜ ଜେମା ବାରି ମାତ୍ର ଭାଇ ତାଙ୍କ ଦୋଷ କର କ୍ଷମା ବଳରାମ ବୋଲୁଛନ୍ତି ଶୁଣ ଭାବ ଗ୍ରାହୀ ତୋର ଲକ୍ଷ୍ମୀ ଥିଲେ ମୁହିଁ ରହିବ ହିଁ ନାହିଁ ସେତେବେଳେ ବଳରାମ ହେମନ୍ତ କହିଲେ ଭିତରପୁରକୁ ପ୍ରଭୁ ନିଜେ ନିଜେ ଗଲେ ଧୀରେ ଧୀରେ ଭିତରକୁ ଗଲେ କୀଟବାସ ପ୍ରବେଶ ହୋଇଲେ ଯାଇ କମଳା କପାସ ପାଣି କରି ଘେନି କରି କମଳା ହୋଇଲେ ଦରବସେ ପ୍ରଭୁଙ୍କର ମୁଖକୁ ଚାହିଁଲେ ଅତି ଯତନରେ ଦେଲେ ପାଦ ପଦ୍ମ ଧୋଇ ଥୋକାଏ ପାଦ ଉଦକ ମତକେ ଲଗାଇ କିଛି ପଦକ ଲକ୍ଷ୍ମୀ ଗର୍ଭକୁ ଖେପିଲେ ପଞ୍ଚବନ ପୁଷ୍ପେ ପଦ୍ମ ପାଦ ପୂଜା କଲେ ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କୁ ଅନାଇ ଚଣ୍ଡାଳୁଣୀ ବୋଲି ମତେ ଦେଲ ଘଉଡ଼ାଇ ଚଣ୍ଡାଳୁଣୀ ଘରେ ଏବେ ବୁଝିଲ ଗୋସାଇଁ ଚଣ୍ଡାଳ ବିଟାଳ ଦେଇ ଦୁଇ ଗୋଟି ଭାଇ ଦିଗତୁଙ୍ଗ ବଡ଼ପଣ ଦିଗତୁଙ୍ଗ କଥା ପଡ଼ୁତୁଙ୍ଗର ପତିକା ଦିଗତୁଙ୍ଗ ଗାଥା ମହାଲକ୍ଷ୍ମୀ ଏ ପ୍ରକାରେ ବହୁତ ଚାହିଁଲେ କାଳିଆ ଗର୍ଜନ ଶୁଣି କିଛି ନ କହିଲେ ମହାମାଇ ବୋଇଲେ ଶୁଣ ମୋ ବଚନ ମୋରେ କିସ କାର୍ଯ୍ୟ ତୁମେ କୁହ ହେ ଭବନ କିଛି କ୍ଷଣ ଉତ୍ତାରେ ବୋଇଲେ ଜଗନ୍ନାଥ ଏବେ ମନୁମାନ ତେଜ ଜଗତର ମାତ ଅକାରଣେ ଏତେ କଥା କୁହ ପ୍ରାଣ ଧରି ଆମ୍ବର ପ୍ରାର୍ଥନା ଆମ୍ଭେ ସଙ୍ଗେ ଯିବା ପାଇଁ ବଡ଼ ହେଲେ କିସ ହେଲା ଗରବ ଗଞ୍ଜିଣ ରବି ତଳେ ସବ ଯୁଗେ ସୁଜନ ରଖିଲ ଯୋଗେ ଆମ୍ଭେ ତଟ ପାଇଲୁ ବହୁତ ଆମ୍ଭେ ଭିକ୍ଷା ମାଗିବାର ଜାଣିଲେ ଜଗତ ତୁଙ୍ଗ ଜୟ କିଛି ଏବେ ଜଗତେ ରହିଲା ଆମ୍ଭକୁ ଅନ୍ନ ଦେବାର ଜଗତ ଶୁଣିଲା ଗୁରୁବାର ଦିନ ଯେ ପୁରାଣ ଶୁଣିବ ଜନ୍ମ ଜନ୍ମାନ୍ତର ପାପ ତାର ସେ ଅରାଗ ଲକ୍ଷ୍ମୀ ପୂଜା ଦିନ ଏହା ଯେ ନାରୀ ଗାଇବ ଇହ ଜନେ ପତିପତା ବସ୍ମିତ ଯେ ଯିବ ଯେବେ କେଉଁ ନାରୀ ଏହା ମୁଖେ ବୁଝାଇବ ତାହାର ସୁକୃତ ଆଉ କେ କହିପାରିବ ଏତେ କହି ଗୋବିନ୍ଦ ଧରିଲେ ଲକ୍ଷ୍ମୀ ହସ ଜଗତ ମାତ ବୋଇଲେ ତୁଙ୍ଗ ବର ସଜ ଚଣ୍ଡାଳୁ ବ୍ରାହ୍ମଣ ଯାଇ କ୍ରିୟା କରି ହେବେ ସମସ୍ତେ ଖାଇ ନ ହସ ଜଳେ ନ ଧୋଇବେ ହାଡ଼ି ରହତୁ ବ୍ରାହ୍ମଣ ଛଡ଼ାଇ ଖାଇବେ ବ୍ରହ୍ମାଣ୍ଡ ଖାଇ ହସକୁ ମୁଣ୍ଡରେ ପୁଛିବେ ଅନ୍ନ ଖାଇ ସବେ ମୁଣ୍ଡେ ପୁଛୁଥିବେ ହସ ତେବେ ବଡ଼ ଦେଉଳେ ପୁଜିବି ଜଗନ୍ନାଥ ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ ଯୁଗେ ଯୁଗେ ଲକ୍ଷ୍ମୀ ତ ତୁଙ୍ଗର ଯଶ ରହୁ ଲକ୍ଷ୍ମୀଙ୍କ ହସ ଧରିଣ ଜଗନ୍ନାଥ ନେଲେ ବଡ଼ ଦେଉଳକୁ ପ୍ରଭୁ ବିଜେ କରି ଗଲେ ଲକ୍ଷେ ଚନ୍ଦ୍ର ଉଠିଲେ ଯେ ଛାମୁରେ ଚଳଇ ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା ବ୍ରହ୍ମା ଡାକୁଛନ୍ତି ଦେବ ଗୁହାରି ଶୁଣିମା ବରୁଣ କୁବେର ଯେ ହସ୍ତରେ ବେତ ଧରି ନୃତ୍ୟ କରୁଥିଲେ ଶନି ସ୍ୱର୍ଗ ଅପସରି ରଙ୍ଗା ଯେ ମେନକା ଆଦି ଆଉ ଚିତ୍ରଲେଖା ତୁଳସୀ ମାଳତୀ ଆଉ ଅନ୍ୟାନ୍ୟ ରସିକା ଚଞ୍ଚଳା ଯେ ମତାଳତୀ ଆମର ସୁଶୀଳା ନୃତ୍ୟ ଆରମ୍ଭ ଗୀତ ହୋଇ ସେ ଅପରା ବଳରାମ କହୁଛନ୍ତି ଶୁଣରେ କନାଇ ଘରକୁ ଘରଣୀ ସିନା ସୁନ୍ଦର ଦିଶେଇ ଯେତେବେଳେ କାଣ୍ଡେ ଯାଉଥିଲା ଦୁଇ ଭାଇ ଖଣ୍ଡ ବୋଲି ଦେଉଥିଲେ ଘଉଡ଼ାଇ ଆହୁରି କଥାଏ ଶୁଣ ଜଗନ୍ନାଥ ଭାଇ ଲକ୍ଷ୍ମୀ ଏଡ଼େ ବଡ଼ ବୋଲି ଏବେ ଜାଣିଲଇ ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ ରାତି କରିବାରି ରାତି କରି ଦେଖିଲେ ଲକ୍ଷ୍ମୀ କହିଲାରୁ ସେ ସମସ୍ତେ ଯେ ରହିଲେ ଲକ୍ଷ୍ମୀକୁ ପାଇ ନ ଦେବ ଗୋବିନ୍ଦ ଆନନ୍ଦ ସଂସାରରେ ଦେହି ମତେ କଲେ ତ ମୁକୁନ୍ଦ ଶୁଣିଲେ ନାରଦ ଏହି ପୁରାତନ ଆଜ୍ଞା ଯାହା ପ୍ରଥମେ ପ୍ରଭୁ ମାଗିଲେ ଯେ ଭିକ୍ଷା ତାର ଚଣ୍ଡାଳୁଣୀ ହୋଇ ସୂର୍ଯ୍ୟ ଭୋଗ କଲା ଲକ୍ଷ୍ମୀଙ୍କର ଦୟାଳୁ ଏମନ୍ତ ହୋଇଲା ଏ ପୁରାଣ ପଢ଼ିଲେ ଯେ ସର୍ବଶୁଦ୍ଧି ହୁଏ ସୂର୍ଯ୍ୟୋଦୟ ତମ ପାପ କ୍ଷୟ ହୁଏ ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି ଏ ପୁରାଣ ଅଟଇରେ ମୁକୁତିର
ଶପଥ ଏହା ଫଳ କଥନରେ କେହବ ସମତ ଲକ୍ଷ୍ମୀଙ୍କ ପୁରାଣ ଏଣୁ ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତାରେ ଗାଇଲା। ସନ୍ଧ୍ୟା ସରିଗଲା, ଲକ୍ଷ୍ମୀ ପୁରାଣ ବି ପଢ଼ିବା ସରିଗଲା।